ଦେଖ ପିଲାମାନେ, ଆଜି ଆମେ ବାହାର କରିବା ମାଧ୍ୟମା ସମ୍ଭାଗ ଦେଇଦେଇଛି, ବାରମ୍ବାରତା ଦେଇଦେଇଛି। ମୁଁ ଆଗରୁ କହିଛି, ସି ଏଫ୍ ବାହାର କରିବା ମାନେ ଦେଖିବ ବାରମ୍ବାରତାରେ ବଡ଼ ସଂଖ୍ୟା କେଉଁଟା। 10 ଅଛି, 10 ଅଛି ନା? ସି ଏଫ୍ ବାହାର କରିବାକୁ ହେଲେ 10 ସେଇଠି ନେଇଯିବ, ଜିରୋ ଜିରୋ ନେଇଯିବ। ତାପରେ ଦେଖିବ ସାନ ସଂଖ୍ୟା ସମ୍ଭାଗରେ, ସମ୍ଭାଗ ଦେଖିଯିବ, ଏଇ 10 14 ଅଛି, ଏଇଠି ନେଇଯିବ, ଏକ ଦେଇଦେବ, ୱାନ୍ ହେଲା। ତାପରେ ଆକୁ ଆକୁ ଯୋଗ କରିବ, ଏମିତି କ'ଣ କ'ଣ ଯୋଗ କରି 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 ଲେଖିବ। କ'ଣ ହେଲା, ଆଚ୍ଛା ଦେଖିବା। ଦେଖ, ଏକ ଗଲା, ଏକ ତିନି ଚାରି, ଚାରି ପାଞ୍ଚ ନଅ, ନଅ ଛଅ 15, ଏଠି ରହିଲା ଆମର ଶୂନ, ଏଇଟା ହେବନି, ନଅ। ତାପରେ ହେଉଛି 15 ସାତ 22, 22 ଚାରି 26, 26 ତିନି 29, 29 ଏକ 30। ବାହାରିଗଲା ଆମର ସି ଏଫ୍। ତାପରେ କ'ଣ କରିବା ନା, ତାପରେ ଆମେ ଦେଖିବା ଏ ଯେଉଁ ନେଇଛେ 10, ସେଇଠି ଗୋଟେ ଏମିତି ଆଗ ଗାର ଦେଇଦେବ। ଏମିତି କରିସାରିଲା ପରେ ସୂତ୍ର ଲେଖିବ। ସୂତ୍ର କେମିତି ଲେଖିବ, ଆସ ଦେଖିବା। ଦେଖ ସୂତ୍ର, L plus N by two minus F by F M into I। ସୂତ୍ର ବାହାରିଗଲା। ତାପରେ ଆର ସୂତ୍ରର ସବୁ ମିନିଂ ଲେଖିବା, ଆସ। ଦେଖ ପିଲାମାନେ, ସୂତ୍ର ଅନୁସାରେ ହେଲା, ଏଲ୍ ହେଉଛି ମାଧ୍ୟମା ସମ୍ଭାଗରେ ଠିକ୍ ନିମ୍ନ ବାସ୍ତବ ସଂଖ୍ୟା, ଏନ୍ ହେଉଛି ବିତରଣ ଅନ୍ତର୍ଗତ ଲବ୍ଧାଙ୍କର ସମଷ୍ଟି, ଏଫ୍ ହେଉଛି ମାଧ୍ୟମା ସମ୍ଭାଗର ନିମ୍ନ ବାସ୍ତବ ସୀମାର ନିମ୍ନକ୍ରମରେ ଥିବା ସମସ୍ତ ପୌନଃପୁନ୍ୟ ସମଷ୍ଟି, ଏଫ୍ ଏମ୍ ହେଉଛି ମାଧ୍ୟମା ସମ୍ଭାଗ ଅନ୍ତର୍ଗତ ପୌନଃପୁନ୍ୟ ସମଷ୍ଟି, I ହେଉଛି ସମ୍ଭାଗ ବିସ୍ତାର। ଏଇତିକ ମେନ୍, ଏତିକ ସବୁ ଲେଖିବାକୁ ପଡ଼ିବ, ନହେଲେ ମାର୍କ କାଟିଦେବେ। ଏତିକ ସବୁ ଲେଖିବ ମନେ ପକେଇକି, ଠିକ୍ ଏଇଆକୁ ପୁରା ଘୋଷି ଦିଅ। ହେଲା ପିଲାମାନେ? ଏଲ୍ କ'ଣ, ଏନ୍ ବାଇ ଟୁ କ'ଣ, ଏଫ୍ କ'ଣ, ଏଫ୍ ଏମ୍ କ'ଣ, I କ'ଣ ଦେଖିବା। ଏଲ୍ ହେଉଛି କ'ଣ? ଏ ଦେଇଛି, ଏଲ୍ ହେଉଛି ମାଧ୍ୟମା ସମ୍ଭାଗର ଠିକ୍ ନିମ୍ନ ବାସ୍ତବ ସଂଖ୍ୟା। ଦେଖ, ମାଧ୍ୟମା ଠିକ୍ ନିମ୍ନ ସଂଖ୍ୟା, ଦେଖ 30 ଅଛି, ଆମେ ଲେଖିବା 29.5 ହେଲା। ଦେଖ, 29.5 ହେଲା, ହେଇଗଲା। ଏନ୍ ବାଇ ଟୁ ଦେଖ, ଦେଖ ଏନ୍ ବାଇ ଟୁ, ଆମର ଏନ୍ ହେଉଛି, ଏନ୍ ବାଇ ଟୁ ହେଉଛି 40 ବାଇ ଟୁ କଲାକୁ ଭାଗ ଧରିଲା 20, ବାହାରିଗଲା ଆମର ଏନ୍। ଏନ୍ ଆମର କେତେ ନା 20। ଏଫ୍ କ'ଣ ଦେଖିବା। ଏଫ୍ ହେଉଛି, ଏଫ୍ ଦେଉଛି ଏଠି କ'ଣ ଦେଇଛି ଦେଖ ନା, ମାଧ୍ୟମା ସଂଖ୍ୟାର ନିମ୍ନ ବାସ୍ତବ ସୀମାର ନିମ୍ନକ୍ରମରେ ଥିବା ସମସ୍ତ ପୌନଃପୁନ୍ୟ ସମଷ୍ଟି। ମାନେ ଏଇଟା ଦେଖ, ଏଇ ଯେଉଁ ସମ୍ଭାଗ ଏଇଠି ଯେଉଁ ଅଛି, ତାର ତଳ ସଂଖ୍ୟା 15 ହେଇଗଲା, ବାହାରିଗଲା ଆମର 15। ତାପରେ ଏଫ୍ ଏମ୍ କ'ଣ? ଏଫ୍ ଏମ୍ କ'ଣ ଦେଇଛି ଦେଖ ନା, ମଧ୍ୟମ ସମ୍ଭାଗର ଅନ୍ତର୍ଗତ ପୌନଃପୁନ୍ୟ ସମଷ୍ଟି, ମାନେ ଏଇଟା 10 ହେଲା, 10 ଦେଇଦେବ। I କେମିତି ବାହାର କରିବା ନା, I ହେଉଛି ଦେଖ, ମାନେ 30 ଅଛି, 30 ଚଉତିରିଶ କେମିତି ହେବ ଦେଖ, ମୁଁ ଦେଖାଉ ଦେଉଛି। 30, 31, 32, 33, 34, କେତେ ଦେଖ, ଏକ ଦୁଇ ତିନି ଚାରି ପାଞ୍ଚ, ଆର ବାହାରିଗଲା ପାଞ୍ଚ। ଦେଖ, ପାଞ୍ଚ ହେଇଗଲା। ତାପରେ ସୂତ୍ର ପକାଇବା। ଦେଖ, ସୂତ୍ର ପଡ଼ିଗଲା। ତାପରେ ଆମେ କରିବା ଅଙ୍କ କେମିତି ନା, ଏଲ୍ କେତେ ବାହାରିଛି ଦେଖ, ବାହାରିଛି 29.5, ପ୍ଲସ୍ ଦେଇଦେବ। ଏନ୍ ବାଇ ଟୁ କେତେ ନା 20, 20 ମାଇନସ୍ ଏଫ୍ କେତେ ବାହାରିଛି ନା 15 ବାଇ କେତେ, ଏଫ୍ ଏମ୍ 10 ଇଣ୍ଟୁ I କେତେ, ପାଞ୍ଚ ବାହାରିଗଲା। ତାର ପୁଣି ତଳେ ଚେକ୍ କରିବ, ଲେଖିବ 29.5 ପ୍ଲସ୍ 15 20 ଗଲେ ପାଞ୍ଚ ବାଇ 10 ଇଣ୍ଟୁ ଫାଇଭ୍ ହେଲା। ତାପରେ ଲେଖିବ 29.5 ପ୍ଲସ୍ ଗଲା ପାଞ୍ଚ ଦୁଣେ 10, କଟିଗଲା। ତାପରେ ଲେଖିବ ଫାଇଭ୍ ବାଇ ଟୁ ନାଇଁ। ତାପରେ 29.5 ପ୍ଲସ୍ କେତେ ଦେଖ, କେମିତି ହରିବା ଦେଖ, ପାଞ୍ଚ ପାଞ୍ଚ ଦୁଇ ହେଲେ କେମିତି ହରିବା ନା, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ ହେବ ନାହିଁ, ତାହେଲେ ଦୁଇ, ଦୁଇ କେ ଦୁଇ, ଦୁଇ ଦୁଣେ, ଦୁଇ ଦୁଣେ ଚାରି, ଆଉ ରହିଲା ଏକ। ତାପରେ ନାହିଁ, ପଏଣ୍ଟ ଦେଇଦେବା, ଶୂନ, ପାଞ୍ଚ ଦୁଇ ପଞ୍ଚା 10। ହେଇଗଲା ଜିରୋ ବାହାରିଗଲା। ଆମର ହେଉଛି 2.5। ତାକୁ ଆଗ ମିଶାଇ ଦେବ। ପିଲାମାନେ, ପଏଣ୍ଟ ଦିଆ ହିସାବ ଜାଣିଛ ନା ନାହିଁ? ଦେଖ, ମୁଁ ତୁମକୁ ଶିଖେଇ ଦେଉଛି। ଦେଖ, ଆମର କେତେ ଦେଇଛି ନା 29.5 ହେଲା ଦେଇଛି। ତାପରେ ଲେଖିଦେବ 2.5 କେତେ ନା 10, ଶୂନ ଏକ ହେଲା, 29, 29, 30, 31, 1, 32, ଶୂନ ରହିବନି। ଆନ୍ସର୍ ହେଇଗଲା ଆମର 32 ଆନ୍ସର୍। ଦେଖ, ଆନ୍ସର୍ ହେଇଗଲା ଆମର, ବାହାରିଗଲା ଆନ୍ସର୍। ତାପରେ ଦେଖିଦିଅ ପୁରା ଫାଷ୍ଟ ଟୁ ଲାଷ୍ଟ। ଦେଖ ପିଲାମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ ଆଉ ଏହି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆଗକୁ ଅନେକ ଭିଡ଼ିଓ ଆସିବ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।